ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବନେଇବା ଆମେ ବାଲି ଛତୁର ମସଲା। ଏଇ ବାଲି ଛତୁ ଆମ ବାଡ଼ି କଡ଼ରେ ହେଇଥିଲା, ଏଗୁଡ଼ା ଆମେ ଏବେ ତୋଳା ତୋଳି କରୁଛୁ। ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଆସୁଥିବାରୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍। ଆଉ ଫାଷ୍ଟ ଫାଷ୍ଟ ଭଏଟା ଆଡ଼୍ କରୁଥିବାରୁ କେଉଁଠି ଭୁଲ ଗୁଡ଼ା ଥିଲେ କ୍ଷମା କରିଦେବେ। ଏଇଠି ସଂଗ୍ରହ କରୁଛି ମୁଁ ଛତୁ ଗୁଡ଼ା, ଆମ ବାଡ଼ିରେ ହେଇଥିଲା ଏଗୁଡ଼ା ଛତୁ। ତା ସାଙ୍ଗରେ ମୁଁ ଆଳୁ, ପୋଟଳ ଆଉ ଛତୁକୁ ସଫା କରିଦେଇଛି, ଧୁଆ ଧୁଇ କରିଛି। ତା ଭିତରେ ମସଲା, ପିଆଜ, ଅଦା ରସୁଣ ପେଷ୍ଟ ଦେଇକି ପିଆଜ ମସଲା କରିଛି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା ଦେଇକି ମୁଁ କଷାଉଛି। ଏଇଠି ବାଲି ଛତୁ ପକାଇଦେଲି। ତାପରେ ଆଳୁ ପୋଟଳକୁ ମୁଁ ଆଗରୁ ତେଲରେ ଭାଜିକି ରଖି ନେଇଥିଲି ଆଉ ତାକୁ ମିକ୍ସ କରୁଛି। ଟିକେ ଯେହେତୁ ଆମର 50% ଆଳୁ ସିଝି ଯାଇଥିଲା, ଆଉ 50% ସିଝିବା ପାଇଁ ମୁଁ ଆଳୁକୁ ପାଣି ଦେଇଥିଲି। ଏଇଠି ଆମର ବନିଗଲା ଆଳୁ ପୋଟଳ ବାଲି ଛତୁର ମସଲା।